ତାହେଲେ ଆପଣ ଏଇ ଯୋଉ ବୁଜୁଳା ବୋଲି ଶ୍ୱଶୁରଙ୍କ ବୁଜୁଳା ନୁହନ୍ତି, ବିଜେପିରେ ଜଏନ୍ କରିଗଲେ? ବିଜେପିରେ ଜଏନ୍ କରିନି। ତୁ ଖବର ରଖିନ। ବିଜେପିରେ କେବେ ଜଏନ୍ କଲି? ବିଜେପିରେ କେବେ ଇଏ ଜଏନ୍? 1990 ମସିହା କଥା କହୁଛି। ବିଜେପିରେ ଜଏନ୍ କଲେ? ବିଜେପିରେ ଜଏନ୍ କଲା ବେଳକୁ 92 93 ହେଲାଣି। 2-3 ବର୍ଷ ପରେ ଜଏନ୍ କଲେ, ଦି ଏମପି ବର୍ଷ ହେଲେ। 2 ବର୍ଷ କ'ଣ କମ୍ ହେଲାଣି? ଗୋଟେ ଆକ୍ଟିଭ ରାଜନୈତିକ ବ୍ୟକ୍ତି ପାଇଁ 2 ବର୍ଷ ଗୋଟିଏ ଖବରକାଗଜରେ ନିରବ ରହିବା। ତେଣୁ 90 ମସିହାରେ ବିଜୁ ପଟ୍ଟନାୟକ ଆସିଲା। ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲା ଏବଂ ଆମ ଖବରକାଗଜକୁ ସୁବିଧା ହେଲା, ଯେଉଁଥିପାଇଁ କି ତାର ଗ୍ରୋଥ୍ ପାଇଁ ସେଟା ସାହାଯ୍ୟ କଲା। ସରକାରୀ ବିରୋଧୀ ହେବା ପାଇଁ ଆମର କୌଣସି ଆଉ ବନ୍ଧନ ରହିଲେ ରହିଲା ନାହିଁ। ବିଜୁ ପଟ୍ଟନାୟକ ପ୍ରତିଦିନ କିଏ ପ୍ରଶ୍ନ ପଚାରୁଥିଲା? ଖବରକାଗଜର ସମ୍ପାଦକୀୟରେ ବିଜୁ ପଟ୍ଟନାୟକକୁ ବିଭିନ୍ନ ରକମର ଇଏରେ ବିଜୁବାବୁଙ୍କ ସହିତ ସିଧାସଳଖ ମୋର ସମ୍ମୁଖ ଲଢ଼େଇ ମଧ୍ୟ ପରବର୍ତ୍ତୀ ସମୟରେ ସିନା ହେଲା, କିନ୍ତୁ ଖବରକାଗଜରେ ଲଢ଼େଇ ବହୁ ପୂର୍ବରୁ ଆରମ୍ଭ ହୋଇଥିଲା। ତେଣୁ ମୋତେ ଯେତେବେଳେ ସେମାନେ ବିଜୁବାବୁଙ୍କ ବିରୁଦ୍ଧରେ ଲଢ଼ିଲା ବେଳକୁ, ଯେତେବେଳେ ପୁଣି ନିର୍ବାଚନ ସମୟ ଆସିଲା, କ'ଣ 1995 ମସିହା କଥା କହୁଛି, 94 95 ମସିହା କଥା କହୁଛି, ମୁଁ ସେତେବେଳେ ବିଜେପିରେ ଜଏନ୍ କଲି ତାର 2 ବର୍ଷ ଆଗରୁ। ଆଦବାନୀ ମଧ୍ୟ ସେତେବେଳେ ଓଡ଼ିଶାର ସବୁ ଲୋକ, ବିଭିନ୍ନ ଲୋକଙ୍କୁ ବିଜେପିରେ ଜଏନ୍ କରୁଥାନ୍ତି। ବିଜେପି ଚାହୁଁଥାଏ କିଛି ପ୍ରମୁଖ ଲୋକ ତାଙ୍କ ଦଳରେ ଯୋଗ ଦିଅନ୍ତୁ ବୋଲି। ମୁଁ ଯେହେତୁ କଂଗ୍ରେସରୁ ଦୂରେଇ ଯାଇଥାଏ, ସେତେବେଳେ ମୋତେ ନେଇ ଓଡ଼ିଶାରେ ଗୋଟେ ବିରାଟ ବଡ଼ ବିବାଦ ଉପୁଜିଥିଲା। ତେଣୁ ମୁଁ ଗୋଟେ ଛୋଟିଆ ଲୋକ ନଥିଲି, ମୋ ବିଷୟରେ ବହୁତ ଆଲୋଚନା ଚାଲିଥିଲା। ତେଣୁ ସୌମ୍ୟରଞ୍ଜନ ପଟ୍ଟନାୟକକୁ ଯଦି ବିଜେପିରେ ମିଶାଇ ଦିଆଯାଇପାରେ, ତାହେଲେ ସେ ନିଶ୍ଚିତ ଭାବରେ ଆମ ପାଇଁ ଗୋଟିଏ ସହାୟକ ବିନ୍ଦୁ ହେବେ ଆଉ ଖବରକାଗଜଟି ଆମ ପାଇଁ କାମ କରିବ ଆଉ ସେ ଚାରିଆଡ଼େ ବୁଲିକି ମଧ୍ୟ ଭଲ ପ୍ରଚାର କରିପାରିବେ। ମୁଁ ବିଜେପିରେ ଯୋଗ ଦେଲି ଦୀର୍ଘ 2 ବର୍ଷ ପରେ ଏବଂ ବିଜେପିରେ ଯୋଗ ଦେଲା ବେଳକୁ ଏ ପ୍ରସନ୍ନ ମିଶ୍ର ବନ୍ଧୁ, ସେ ମୋର ପ୍ରଥମ ନାମ ଲେଖେଇଥିଲେ। କିନ୍ତୁ ବିଜେପିରେ ଯୋଗ ଦେଇଥିଲି, ଯେତେବେଳେ ଦେଇଥିଲି, ତା ପଛରେ ଗୋଟେ ଆଉ ଗୋଟେ କାରଣ ଅଛି। ବିଜେପିରେ ଯୋଗ ଦେବା ପୂର୍ବରୁ ପୁଣି ଆଉ ଥରେ ଇଲେକ୍ସନ୍ ହେଲା। ସେ ଯେଉଁ ଇଲେକ୍ସନରେ ରାଜୀବ ଗାନ୍ଧୀଙ୍କର ହତ୍ୟା ହେଲା। ହେଲା, ପି ଭି ନରସିଂହ ରାଓ ସେଠୁ ଆସିଲେ। ଜାନକୀ ବଲ୍ଲଭ ପଟ୍ଟନାୟକ ମଧ୍ୟ ସେଇ ଇଲେକ୍ସନ୍ ଲଢ଼ୁଥିଲେ। ଯଦିଓ ମୁଁ କଂଗ୍ରେସରୁ ଦୂରେଇ ଯାଇଥିଲି, ମୁଁ କିନ୍ତୁ କୌଣସି ଦଳରେ ଯୋଗ ଦେଇ ନଥିଲି। ବିଜେପି ବାଲା ଯେତେବେଳେ ମୋ ପଛରେ ପଡ଼ିଲେ ଯେ ଆପଣ ଆସିକି ଯୋଗ ଦିଅନ୍ତୁ, ମୁଁ କହିଲି ବର୍ତ୍ତମାନ ମୁଁ ଯୋଗ ଦେବାଟା ଠିକ୍ ହେବ ନାହିଁ। ଇଲେକ୍ସନ୍ ହେଉଛି, ଶ୍ୱଶୁର ଲଢ଼ୁଛନ୍ତି। ମୁଁ ସେଇ ଇଲେକ୍ସନ୍ ସମୟରେ ଯଦି ଯୋଗ ଦେବି, ଯେମିତି ଅନ୍ୟମାନେ ଯୋଗ ଦେଉଛନ୍ତି, ଗୋଟେ ବାର୍ତ୍ତା ଯିବ ଯେ ଶ୍ୱଶୁର ଜ୍ୱାଇଁର ପାରିବାରିକ ଦୃଷ୍ଟିରୁ ଗୋଟେ ଅଶାନ୍ତି ହେବ। ତେଣୁ ମୁଁ ଜାନକୀ ବାବୁଙ୍କ ଇଲେକ୍ସନ୍ ସରିଯାଉ, ତାପରେ ନିଷ୍ପତ୍ତି ନେବା। ସିଏ କିନ୍ତୁ ମାନିବାକୁ ପ୍ରସ୍ତୁତ ନଥିଲେ। ମୋର ଜଏନ୍ କରିବା ଚିଠାଟିକୁ ଗୋଟେ ଲଫାଫା ଭିତରେ ପଡ଼ି ରଖିଲେ। ଆମେ ଆକୁ ରଖିଲୁ, ଆପଣ ଜଏନ୍ କଲେ, କିନ୍ତୁ ଡିକ୍ଲେୟାର ହେବ ଯେଉଁଦିନ ନିର୍ବାଚନ ସରିଯିବ। ସରିବ। ଏବଂ ଆଦବାନୀ ପ୍ରଥମେ ମୁଁ ଯୋଗ ଦେଲି ବୋଲି ଦିଲ୍ଲୀରୁ ଘୋଷଣା ହେଲା, ଯେଉଁଦିନ ନିର୍ବାଚନ ଫଳ ବାହାରିଲା। ବାହାରିଲା। ତେଣୁ ଏଇ ଗୋଟିଏ ମଧ୍ୟ କଥା ଯେଉଁଟାକି ଅନେକ ଲୋକ ଜାଣନ୍ତି ନାହିଁ। ଏଇ ଏକ ନାଟକୀୟ ପରିସ୍ଥିତିରେ ମୁଁ ବିଜେପିରେ ଯୋଗ ଦେଲି। କିନ୍ତୁ ବିଜେପିରେ ଯୋଗ ଦେଲା ଫଳରେ ମୁଁ ଆଦବାନୀଙ୍କୁ କହିଲି, ଆପଣଙ୍କ ଦଳର କିଛି ଅବସ୍ଥା ଭଲ ନାହିଁ। ବର୍ତ୍ତମାନ ପାଇଁ ଆମକୁ 10 ବର୍ଷ ଗୋଟିଏ ନୂଆ ଦଳକୁ ତିଆରି କରିବାକୁ ହେଲେ ଓଡ଼ିଶାରେ କାମ କରେ। ଆଜି ଯେଉଁ ବିଜେପି ଲୋକମାନେ ଆଜି କ୍ଷମତାସୀନ ହେଇଛନ୍ତି, ସେମାନଙ୍କ ଭିତରୁ ଅନେକ ମୋର ପୁରାତନ ବନ୍ଧୁ। ଆମେ କେତେ କଷ୍ଟ କରି ବିଜେପିକୁ ବଢ଼େଇବାକୁ ଚେଷ୍ଟା କରିଛୁ। କିନ୍ତୁ ଆପଣ ଯଦି ସଂଗଠନ କରିବାକୁ ଚାହୁଁଛନ୍ତି, ଛାଡ଼ି ଦିଅନ୍ତୁ 10 ବର୍ଷ, ଆମେ ଗୋଟେ ନୂଆ ଦଳ ଗଢ଼ିବା। ସେତେବେଳେ ବିଜେପିକୁ ନେଇ, ଯେହେତୁ ବିଜେପିରେ ମୁଁ ଯୋଗ ଦେଇଥିଲି, ଅନେକ ବଢ଼ିଆ ତିକ୍ତ ମଧୁର ଅନୁଭବ ମଧ୍ୟ ଅଛି। କିନ୍ତୁ ବିଜେପିକୁ ଯେତେବେଳେ ମୁଁ ନେଲି, ଯେହେତୁ ଆଦବାନୀ ମୋତେ ଯୋଗ ଦେଇଥିଲେ, ଯେତେବେଳେ ଯିଏ ଆସିଲା ସେ ମୋତେ ଖୋଜିଲା। ବାଜପେୟୀ ଆସିଲେ ମୋତେ ଖୋଜିଲେ, ଆଦବାନୀ ଆସିଲେ ମୋତେ ଖୋଜିଲେ। ସାଧାରଣ ଭାବରେ ଆର୍ଏସ୍ଏସ୍ ଭାଇମାନଙ୍କ ଭିତରେ ମୋର ମଧ୍ୟ ଗ୍ରହଣୀୟତା ଥିଲା। ସେଥିପାଇଁ ଯେଉଁମାନେ ବିଜେପିର ନେତୃତ୍ୱ ସେତେବେଳେ ନେଉଥିଲେ ବା ନେବାକୁ ଚାହୁଁଥିଲେ, ସେମାନେ ଟିକେ ମୋତେ ସହିପାରିଲେ ନାହିଁ। ମୋର ପ୍ରୋବ୍ଲେମଟି ସବୁ ଦଳରେ ପ୍ରାୟ ଏଇଆ ହେଉଛି, ଯାହାଫଳରେ କି ସେମାନେ ମୋତେ ଟିକେ ପାନେ ଦେବା ପାଇଁ, ସମସ୍ତେ ମୋତେ ପାନେ ଦେବା ପାଇଁ ଚାହାନ୍ତି, କିନ୍ତୁ ପାନେ ନିଜେ ଦେଇପାରନ୍ତି ଖାଆନ୍ତି ନାହିଁ। ନିଜେ ଖାଆନ୍ତି, ପାନଟି ନିଜେ ଖାଆନ୍ତି। ଖାଆନ୍ତି। ମୋତେ କହିଲେ, ଆକୁ ବିଜୁ ପଟ୍ଟନାୟକ ସହିତ ଲଢ଼େଇ ଦେବ। ଲଢ଼େଇ ଦେଲେ ଇଏ ଗଧ ଭଳିଆ ହାରିବ, ତାହେଲେ ସେ ବୁଦ୍ଧି ଶିଖିବ। ଆଦବାନୀ ମୋତେ ଯେତେବେଳେ ବାରମ୍ବାର କହିଲେ ଯେ आप लड़ जाइए, ମୁଁ ଭାବିଲି ବୋଧେ ସେ ଭାବୁଛନ୍ତି ମୁଁ ଡରିକି ଲଢ଼ୁନାହିଁ ବିଜୁ ପଟ୍ଟନାୟକ ସହିତ। ମୋର ଗୋଟେ ପୁରୁଣା ଥିଲା ଯେ ବିଜୁ ପଟ୍ଟନାୟକ ସହିତ ଲଢ଼ିବା ପାଇଁ ରାଜୀବ ଗାନ୍ଧୀ ମୋତେ ଥରେ କହିଥିଲା। ଅତୀତରେ ତେଣୁ ଥିଲା। ଅତୀତରେ ଥିଲା। ମୁଁ କହିଲି, ଇଏ ଗୋଟେ ସୁଯୋଗ ମିଳିଛି, ଆଙ୍କୁ ବି ବୁଦ୍ଧି ଶିଖେଇ ହେବ, ସମସ୍ତଙ୍କୁ ବି ବୁଦ୍ଧି ଶିଖେଇ ହେବ। ମୁଁ ବିଜୁ ପଟ୍ଟନାୟକ ସହିତ ଲଢ଼ିଲି, କିନ୍ତୁ କୌଣସି ସହଯୋଗ ବିଶେଷ ଭାବରେ ପାର୍ଟି ତରଫରୁ ମିଳିନଥିଲା। ତା ଆହୁରି ବହୁତ ଗୋଟିଏ ବିଜୁ ପଟ୍ଟନାୟକ ସହିତ ଲଢ଼ିବାର ପ୍ରଥମ ଅନୁଭବଟି ଯେ ଇତିହାସରେ କାହାର ହେଇନଥିବ, ଜଗନ୍ନାଥ ଅଛନ୍ତି ବୋଲି ମୁଁ ସେଇଦିନ ପ୍ରମାଣ ପାଇଲି। ସେ ଯେଉଁ ଅନୁଭବଟି କ'ଣ ଆପଣମାନେ ଜାଣିବା ଦରକାର। ସେ ଅନୁଭବଟି ହେଲା, ଯେଉଁଦିନ ମୋର ନାଁ ଘୋଷଣା ହେଲା, ମୁଁ ସେଦିନ ପାର୍ଟିର ତରଫରୁ ଲଢ଼ିବି ବୋଲି ମୁଁ ପ୍ରତିଦିନ ବିଜେପି ଅଫିସକୁ 4ଟା ବେଳେ ଯାଏ। 4ଟା ବେଳେ ଯାଇକି ପ୍ରେସ୍ ବନ୍ଧୁମାନଙ୍କ ସାଙ୍ଗରେ ବସିକି ଗପସପ କରେ ଏବଂ ପାର୍ଟି ସମ୍ପର୍କରେ ବିଜେପି ପାର୍ଟିର ବହୁତ ଦାୟିତ୍ୱ ମୋତେ ଦିଆଯାଇଥିଲା। ଯେଉଁଦିନ ଘୋଷଣା ହେଲା ସେଇଦିନ ମୁଁ ପାର୍ଟି ଅଫିସରେ ଯାଇଛି। ତା ସକାଳୁ ଯେଉଁ ଘଟଣାଟି ଘଟିଲା ସେ ନିଶ୍ଚିତ ଭାବରେ ଗୋଟିଏ ଉଲ୍ଲେଖନୀୟ ଘଟଣା। ସେଦିନ ସକାଳେ, ରାତିରେ ମୁଁ ବହୁତ, ଯେଉଁଦିନ ନିଷ୍ପତ୍ତି ହେଲା, ଘୋଷଣା ହେଇଗଲା, ତା ପରଦିନ ସକାଳେ ଖବରକାଗଜରେ ବାହାରିବ। ମୁଁ ଚିନ୍ତା କଲି ଯେ ମୁଁ ନିର୍ବାଚନ ଲଢ଼ିବି କିପରି। ସେତେବେଳେ ନିର୍ବାଚନ ଲଢ଼ିବା ପାଇଁ ପଇସାର ଆବଶ୍ୟକତା ରହୁଥିଲା। ଆଉ ମୁଁ ଯେତେବେଳେ ବିଜୁ ପଟ୍ଟନାୟକ ସହିତ ଲଢ଼ିବି, ଆଜି ଭଳି ପଇସା ନୁହେଁ, ସେତେବେଳେ ଟଙ୍କା ଲକ୍ଷେ 2 ଲକ୍ଷ ଟଙ୍କା ହେଲେ ଜଣେ MLA ଲଢ଼େଇ ପାରୁଥିଲା। ତେଣୁ ମୁଁ ଯେହେତୁ ବିଜୁ ପଟ୍ଟନାୟକ ସହିତ ଲଢ଼ୁଥିଲି, ମୁଁ ଭାବିଲି ୟାକୁ ଲଢ଼ିବାକୁ ହେଲେ ଭଲ ଭାବରେ ମିନିମମ୍ 10 ଲକ୍ଷ ଟଙ୍କା ଦରକାର। 10 ଲକ୍ଷ ଟଙ୍କା ମୋ ପାଖରେ ସେତେବେଳେ ନଥିଲା। ନଥିଲା। ମୁଁ ସେତେବେଳେ ବାଲେଶ୍ୱର ଏଡ଼ିସନ୍ କରିବି ବୋଲି ଚିନ୍ତା କରୁଥିଲି, ସେଥିପାଇଁ ପଇସା ଯୋଗାଡ଼ରେ ଥିଲି। ଇଏ ଗୋଟେ ମୁଣ୍ଡ ଆସିଗଲା ନୂଆ ବିପଦ ଯେ ବିଜୁ ପଟ୍ଟନାୟକ ସହିତ ଲଢ଼ିବାକୁ ପଡ଼ିବ। ଏଇ କଥା ଭାବି ମୁଁ ଜଗନ୍ନାଥ ମୋତେ ରକ୍ଷା କର ବୋଲି ଚିନ୍ତା କରି ମୁଁ ଶୋଇପଡ଼ିଛି। ଟିକେ ବେଶୀ ନିଦ ଲାଗିଛି। ହଠାତ୍ ଟେଲିଫୋନ୍ରେ ମୋ ନିଦ ଭାଙ୍ଗିଲା। ଜଣେ ବାହାରୁ ଶୁଭେଚ୍ଛୁ ବନ୍ଧୁ ବାହାରୁ କେଉଁ ଫୋନ୍ କରୁଛନ୍ତି ଏବଂ କହୁଛନ୍ତି, ସୌମ୍ୟ ବାବୁ, ତୁମ ଘରେ କ'ଣ ଅଘଟଣ ଘଟିଲା କି? ତୁମ ଘରେ କିଏ ମରିମୁରା ଗଲେ କି? ଗଲେ କି? କାରଣ ମୋ ଗେଟ୍ ଆଗରେ 300-400 ଲୋକଙ୍କର ସେଦିନ ଭିଡ଼ ଥିଲା। ମୁଁ ସେତେବେଳେ ଭଡ଼ା ଘରେ ରହୁଥାଏ। ମୁଁ ସକାଳୁ ଉଠିକି ମୁହଁ ହାତ ଧୋଇକି ଦେଖିଲା ବେଳକୁ ସତକୁ ସତ 300-400 ଲୋକ ମୋ ଗେଟ୍ ଆଗରେ ଅଛନ୍ତି ଏବଂ ସମସ୍ତଙ୍କୁ ଗୋଟିଏ ପରେ ଗୋଟିଏ ଦେଖିଲା ବେଳକୁ ସମସ୍ତଙ୍କ ହାତରେ ଗୋଟିଏ ଧଳା ଲଫାପା। କେହି ବିଶ୍ୱାସ କରିବେନି ଏ ପ୍ରକାର ଅଦ୍ଭୁତ କାର୍ଯ୍ୟ। ଏବଂ ସମସ୍ତେ ଆସିକି, କାଲି ଆଜ୍ଞା ଆପଣଙ୍କର ଘୋଷଣା ହେଲା, ଆମେ ଶୁଣିକି ଭାରି ଖୁସି। ଆମେ ତ ସରକାରୀ ଲୋକ, କିଛି କରିପାରିବୁ ନାହିଁ, କିଛି ଆପଣଙ୍କୁ ଅନ୍ୟ କିଛି କରିପାରିବୁ ନାହିଁ, ଏତିକି ଆମର ସାହାଯ୍ୟ ରହିଲା। ଲଫାପା ଖୋଲି ଦେଖିଲା ବେଳକୁ 1000 ଟଙ୍କା, କାହା ଲଫାପାରେ 2000 ଏମିତି ଟଙ୍କା। କେତେ ଟଙ୍କା ଆପଣ ଲଫାପାରୁ ପାଇଲେ? ଏ ଚାଲିଲା 12ଟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିଲା। ଲଫାପା ଶେଷ collection। ଲଫାପାଟି ମୋର ମନେ ଅଛି, ଜଟଣୀରୁ ଜଣେ ଭଦ୍ରଲୋକଙ୍କ ଲଫାପା। ସେ ଲଫାପାରେ 5000 ଟଙ୍କା ଥିଲା। ମୁଁ ସେତେବେଳେ ଗୋଟେ ଶ୍ରୀରାମ ଗାମୁଛା ପକାଉଥିଲି। ଜଣକୁ କହିଲି ସବୁ ଲଫାପାକୁ ଗଣିକି ତା ଭିତରେ ରଖ। ତାକୁ ଦେଖିଲା ବେଳକୁ ହେଲା 9,90,000 ଟଙ୍କା। କେହି ବିଶ୍ୱାସ କରିପାରିବେ? 9 ଲକ୍ଷ 90। ଏଇ ପଇସାଟା ମୁଁ ଲେଖିଛି, ଜଗନ୍ନାଥ ପଠେଇଥିବା ପଇସା କାମରେ ମାନେ 10 ଲକ୍ଷ ଟଙ୍କା ଦରକାର, 9,90,000 ହେଇଗଲା। ସେଇଠୁ ମୁଁ ଭାବିଲି ପ୍ରକୃତରେ ଜଗନ୍ନାଥ କାଲି ଯେଉଁ ଜଗନ୍ନାଥଙ୍କୁ ମୁଁ ଡାକିଥିଲି, ସେ ମୋତେ ବୋଧେ କହିଲେ, ମୁଁ ଭକ୍ତମାନଙ୍କ ମାଧ୍ୟମରେ ତୋ ପାଖକୁ ପଇସା ପଠଉଛି, ତୋ ପକେଟରୁ ତୁ 10,000 ଟଙ୍କା ଦେଇ 10 ଲକ୍ଷ ଟଙ୍କା ତୋର ହେଇଗଲା, ବିଜୁ ତୁ ପଟ୍ଟନାୟକଙ୍କୁ ଜୋରରେ ହରା। ବିଜୁ ପଟ୍ଟନାୟକ ସହିତ ଲଢ଼େଇ କର। ତେଣୁ ମୋ ମନରେ ଚିନ୍ତା ହେଲା ଯେ ଏଇ ଯେଉଁ ଘଟଣାଟି ଘଟିଲା ଆକୁ ତ ମୁଁ ଲୁଚେଇକି ରଖିପାରିବି ନାହିଁ। ଆଉ ପାର୍ଟିର ଦାୟିତ୍ୱରେ ମୁଁ ଅଛି, ସବୁ ପଇସା ମୁଁ ନେଇଯାଉଛି ବୋଲି କିଛି ମୋର ବିରୋଧୀ ମଧ୍ୟ ପ୍ରଚାର କରିବେ। କରୁଥିଲେ। ଏ ଯାହା ଚାନ୍ଦା ପାଉଛି ସବୁ ନିଜ ନିଜ ଇଚ୍ଛାରେ ଖର୍ଚ୍ଚ କରୁଛି, ଆମକୁ ଆଉ ପଚାରୁନାହିଁ। ମୋର ଏଇ ଅବସ୍ଥାଟି ପ୍ରାୟ ସବୁ ଦଳରେ। ତେଣୁ ମୁଁ କ'ଣ କଲି, ପ୍ରସନ୍ନ ଭାଇ ସବୁବେଳେ ଚିନ୍ତାରେ ଥାଆନ୍ତି ଦଳ କେମିତି ଚାଲିବ, ପଇସା କେଉଁଠୁ ଆସିବ, ଇଲେକ୍ସନ୍ ମୁଣ୍ଡ ଉପରେ। ତେଣୁ ମୁଁ ସେଦିନ ଭାରି ଖୁସି ହେଇକି ମୁଁ ମନେ ମନେ ଭାବିଲି 10 ଲକ୍ଷ ଟଙ୍କା ତ ମୁଁ କେଉଁଠି ନା କେଉଁଠୁ ଧାର ଉଧାର କରି ଆଣିଥାନ୍ତି, ଜଗନ୍ନାଥ ଦେଇଛନ୍ତି ବୋଲି ତାକୁ ଆତ୍ମସାତ କରିବା ଠିକ୍ ହେବ ନାହିଁ, ଆମେ ଏହାକୁ ବାଣ୍ଟି କୁଣ୍ଟି ସମସ୍ତେ ନେବା। ସେତେବେଳେ ଆମର ଯେଉଁ 9 ଜଣ ବିଧାୟକ ଯେଉଁ ପରବର୍ତ୍ତୀ ସମୟରେ ଜିତିଲେ, ମୁଁ ଭାବିଲି 10 ଜଣଙ୍କୁ ଆମେ ଯଦି ସାହାଯ୍ୟ କରିବା, 10 ଜଣଙ୍କୁ 50,000 ଟଙ୍କା ଲେଖାଏଁ ଯଦି ଜଣକା ଦିଆଯାଏ, 5 ଲକ୍ଷ ଟଙ୍କା ସେମାନଙ୍କୁ ଦେଇଦେବା ଏବଂ 5 ଲକ୍ଷ ଟଙ୍କା ମୁଁ ରଖିବି, ଆଉ 5 ଲକ୍ଷ ଟଙ୍କା ମୁଁ ମୋର ନିଜସ୍ୱରୁ କିଛି ଲଗେଇ ମୁଁ ତାକୁ ଲଢ଼େଇବାକୁ ଚେଷ୍ଟା କରିବି। ଏଇ କଥା ଭାବିକି ମୁଁ ଯାଇଥାଏ, କିନ୍ତୁ ଏ କଥାଟା ନିଜେ ନ କହିବା ଅପେକ୍ଷା ସେମାନଙ୍କ ତରଫରୁ ଆସିବା ଦରକାର ବୋଲି ଭାବି ସେଦିନ ମୁଁ ପ୍ରସନ୍ନ ଭାଇଙ୍କୁ ଯାଇକି ଭେଟିଲି। ପ୍ରସନ୍ନ ଭାଇ ସେଦିନ ତରବରରେ, ମୁଁ ତ ଭେଟିଲା ବେଳେ ପ୍ରଥମେ ଆଗେ ପ୍ରେସ୍କୁ ଭେଟେ। ପ୍ରସନ୍ନ ଭାଇ, ଆଜି ତୁମ ପାଇଁ ଖୁବ୍ ଭଲ ସମ୍ବାଦ ମୁଁ ନେଇକି ଆସିଛି, ଟିକେ ଅପେକ୍ଷା କର, ମୁଁ ଟିକେ ପ୍ରେସ୍ ଭାଇଙ୍କୁ ଟିକେ ତୁଟେଇ ଦେଲା ପରେ ଆମେ ବସିକି କଥା ହେବା। ମୁଁ ଭାବିଥିଲି ପ୍ରସନ୍ନ ଭାଇଙ୍କ ସାଙ୍ଗରେ ବସିକି ଆଲୋଚନା କରିବା ଏବଂ ପଇସାକୁ କିପରି ନେବା। ସେଇ ଯେଉଁ ବୁଜୁଳାଟିକୁ ମୁଁ ପ୍ରସନ୍ନ ଭାଇଙ୍କୁ ଧରେଇଦେଲେ। ବଢ଼େଇ ଦେଲି। ପଇସା ବୁଜୁଳା। ପଇସା ବୁଜୁଳାଟିକୁ ଧରେଇଦେଲି, ଆସିଲେ କଥା ହେବା ଏ ବିଷୟରେ। ସିଏ କିନ୍ତୁ କିଛି ବୁଝିପାରିଲେ ନାହିଁ ବୋଧେ। ସେ ଭାବିଲେ ବୋଧେ ସୌମ୍ୟବାବୁ ତ ମଝିରେ ମଝିରେ ପାର୍ଟିକୁ ସାହାଯ୍ୟ କରନ୍ତି, ଏଇଟା ବୋଧେ ଇଲେକ୍ସନ୍ ପାଇଁ ଆଣିକି ସାହାଯ୍ୟ। କେଉଁଠୁ ଦେଇଛନ୍ତି। ସେ ସେ ବୁଜୁଳାକୁ ନେଇକି ତାଙ୍କ ରୁମ୍ ଭିତରକୁ ଗଲେ, ତାପରେ ଆଉ ଆସିଲେନି। ମୁଁ ଏଆଡ଼େ ପେସ୍ରେ ସେଦିନ ଆମର ନିର୍ବାଚନ ପାଇଁ ମୋ ନାଁ ଘୋଷଣା ହେଇଥିଲା ବୋଲି ଟିକେ ଭିଡ଼ ଥିଲା। ତାପରେ ଦେଖିଲା ବେଳକୁ ପ୍ରସନ୍ନ ଭାଇ ଆଉ ନାହାନ୍ତି। ତେଣୁ ସେ ତାଙ୍କ ଭାବୁଛନ୍ତି ଅନ୍ୟ କାର୍ଯ୍ୟରେ ପଳେଇଛନ୍ତି। ମୋତେ ଆଉ ଲାଜ ମାଡ଼ିଲା ତାଙ୍କୁ କହିବା ପାଇଁ, ସେ ଟଙ୍କାଟା ଆଣିଥିଲି ଆମେ ଅଧା ଅଧା ନବା। କରିବା ପାଇଁ। ତେଣୁ ଜଗନ୍ନାଥ ପଠେଇଥିବା ପଇସାଟି କାମରେ ଲାଗିପାରିଲା ନାହିଁ। ଅନ୍ୟମାନଙ୍କୁ ସେ ପାର୍ଟି କାର୍ଯ୍ୟରେ ତାକୁ ଲଗେଇଦେଲେ। କିନ୍ତୁ ଏଇ ଯେଉଁ କଥାଟି, ଈଶ୍ୱରଙ୍କ ସାଙ୍ଗରେ ବିଶ୍ୱାସ ହେବାର ଏଇ ଯେଉଁ ଅନୁଭବଟି, ମୁଁ ଭାବୁଛି ଆଉ କାହାର ହେଇନଥିବ। ତେଣୁ ବିଜେପିର ଭିତରେ ମୁଁ ଯେଉଁ ଦଳରେ ଥାଏ, ସବୁ ଦଳ ପାଇଁ କାମ କରିବାକୁ, ସେଇ ଦଳ ଆପଣ ପାଇଁ ବିଜୁ କାମ କରିବା। ପଟ୍ଟନାୟକଙ୍କ ସହିତ ଲଢିକି ଲଢ଼ିଲି। ଲଢ଼ିଲା ପରେ ଆଦବାନୀ, ମୁଁ କୌଣସି ଲୋକଙ୍କ ସାହାଯ୍ୟ ଆଉ ନେଇନଥିଲି। କେବଳ ଆର୍ଏସ୍ଏସ୍ ଭାଇମାନେ ମୋତେ ସାହାଯ୍ୟ କରିଥିଲେ, ଏବେ ବି ମୋର ସ୍ପଷ୍ଟ ମନେ ଅଛି। ଏବଂ ଆମେ ବହୁତ ଲଢ଼ିଥିଲୁ। ଅନ୍ୟମାନେ ମୋଟର ସାଇକେଲ ରାଲି କରୁଥାନ୍ତି, ଆମେ ସାଇକେଲ ରାଲି କରିଥିଲୁ। ଆମ ପାଖରେ ପଇସା ନଥିଲା। ତେଣୁ ସେ ଗୋଟେ ବିରାଟ ବଡ଼ ଯୁଦ୍ଧ ହେଇଥିଲା। ଏମିତି ଯୁଦ୍ଧ ହେଲା ଯେ ଲୋକ ଭାବିଲେ ଯେ ବିଜୁ ପଟ୍ଟନାୟକ ଜିତିବ କି ହାରିବ ଜଣା ନାହିଁ। ବିଜୁ ପଟ୍ଟନାୟକ ତାର 15ଟି ନିର୍ବାଚନ ସଭାକୁ କ୍ୟାନସଲ୍ କରି ଭୁବନେଶ୍ୱରରେ ରହିଲା। ମୋତେ ଓହରି ଯିବା ପାଇଁ ମଧ୍ୟ ଅନେକ ଲୋକ ବହୁତ ପ୍ରଲୋଭନ ଦେଖେଇଥିଲେ। ତା ସହିତ ଗୋଟେ ଭଲ ଲଢ଼େଇ ହେଲା। ଲଢ଼େଇରେ ମୁଁ ଗଧ ଭଳିଆ ହାରିଲି ନାହିଁ। ମୁଁ ହାରିଲି ସିନା, କିନ୍ତୁ ବିଜୟୀ ହେଇଥିଲେ ଯେତିକି କୃତିତ୍ୱ ହେଇନଥାନ୍ତା, ହାରିକି ମଧ୍ୟ ତାଠୁ ଅଧିକ ଲାଭ ମୋତେ ମିଳିଲା। ମିଳିଲା। କାରଣ ପ୍ରଥମ ଦିନ ରେଜଲ୍ଟ ଯେଉଁଦିନ ବାହାରିଲା, ସେଇଦିନ ମୋତେ ବିଜୁ ପଟ୍ଟନାୟକ ଫୋନ୍ କରି କହିଲା, "କ'ଣ କରୁଛୁ? Come and have dinner with me tomorrow." ଏବଂ ସେଇ ଯେଉଁ ଡିନର୍, ମୁଁ ଝିଅ ସହିତ ଯାଇଥିଲି, ସେଇ ଡିନର୍ରେ ମୋତେ ସେ ଇନଭାଇଟ୍ କରିଥିଲା ଯେ ତୁ ବିଜେପିରେ ରହିଲେ ତୋର ଭବିଷ୍ୟତ ଉଜ୍ଜଳ ନୁହେଁ, ତୁ ଜନତା ଦଳକୁ ପଳେଇ ଆସ। ପଳେଇ ଆସ। ମୁଁ କହିଲି, ମୁଁ କ'ଣ ଆପଣଙ୍କ ଦଳରେ ଯାଇକି, ଆପଣଙ୍କୁ ସିନା ନେତା ବୋଲି ମାନିବି, ଆପଣଙ୍କ ଦଳରେ ଯାଇକି କ'ଣ ଝାଡ଼ୁ ମାରିବି? ଏମିତି ଥଟ୍ଟା କରି କହିଲା ବେଳକୁ ସାଙ୍ଗେ ସାଙ୍ଗେ ବିଜୟ ମହାପାତ୍ରଙ୍କୁ ଫୋନ୍ କରି କହିଲା, ବିଜୟ ସେ ସେତେବେଳେ ସଂଗଠନ କଥା ବୁଝୁଥିଲେ, "Sit down with Soumya and work out something. He will come and join with us." ଏଇ ଯେଉଁ କଥା ଗୁଡ଼ିକ ଅଛି, ଏ କଥା ଗୁଡ଼ିକ କେହି ଜାଣନ୍ତି ନାହିଁ। ନାଇଁ, ଏ ଛାଡ଼ିଦେଲା ସେ ପାର୍ଟି, ସେ ପାର୍ଟି ଜଏନ୍ କଲା। ମୁଁ ଯେଉଁ ପାର୍ଟିରେ ଥାଏ, ସେ ପାର୍ଟି ବିରୁଦ୍ଧରେ କାମ କରେ ନାହିଁ। ଚିନ୍ତା କରିପାରୁଛନ୍ତି, ଜାନକୀ ବଲ୍ଲଭ ପଟ୍ଟନାୟକ ମୋର ଶ୍ୱଶୁର ମୁଖ୍ୟମନ୍ତ୍ରୀ ହେଲେ ସେଇ ନିର୍ବାଚନରେ, ମୁଁ ବିଜେପିର ଭାଇସ୍ ପ୍ରେସିଡେଣ୍ଟ ହେଲି। ତା ମଧ୍ୟ ଅନେକ ଷ୍ଟୋରି ଅଛି, କାହିଁକି, କେଉଁ ପରିସ୍ଥିତିରେ। ଏବଂ ବିଜେପି ପାଇଁ ସବୁ କଥା କାମ କଲା ପରେ ଯଦି ରାଜ୍ୟସଭା ଇଲେକ୍ସନ୍ ଆସିଲା, ରାଜ୍ୟସଭା ଇଲେକ୍ସନରେ ଯେତେବେଳେ ସମସ୍ତେ ଚାହିଁଲେ, ବର୍ତ୍ତମାନ ତ ରାଜ୍ୟସଭା ଇଲେକ୍ସନରେ ସେଇ ବିଜେପି ପାର୍ଟି କେମିତି ଏମ୍ ପି ମାନଙ୍କୁ ନେଉଛି ଆମେ ଜାଣୁଛୁ। କିନ୍ତୁ ସେତେବେଳେ ସମସ୍ତେ ଚଲେଇ ଦେଲେ, ରାଜ୍ୟସଭା ଇଲେକ୍ସନରେ ଶାଶୁକୁ ରାଜ୍ୟସଭା ମେମ୍ବର କରିବା ପାଇଁ ସୌମ୍ୟବାବୁ ସାହାଯ୍ୟ କରିଛନ୍ତି। ବିଜେପିର ଏମ୍ ଏଲ୍ ଏ ମାନେ ଭୋଟ ଦେଲେ ତାଙ୍କୁ। ମୁଁ ତାଙ୍କୁ କହିଥିଲି, ମୁଁ କହିଥିଲି, ମୋତେ ବୋଧେ କ୍ୟାଣ୍ଡିଡେଟ୍ କରିଦିଅ, ଏ ଅପବାଦରୁ ମୁକ୍ତି ମିଳିବ। ବହୁତ କଥା ଅଛି, ସମୟ ନାହିଁ। ତେଣୁ କୌଣସି ପାର୍ଟିରେ ମୁଁ ପାର୍ଟି ବିରୋଧରେ କାମ କରିନାହିଁ। ତାପରେ କଂଗ୍ରେସରୁ କିଛି ଦୂରେଇ ଗଲି କାହିଁକି ଜାଣିଲ? ହୁଁ।